ଜାହାଜରେ ଯାଞ୍ଚ କଲା ପରେ ବି ଜଣେ ଡ୍ରଗ୍ସ କିଏ ଜଣେ ନେଉଛି। ଦେଖିବା ସେଟା କିଏ କ'ଣ ଜାଣିବାକୁ ପଡ଼ିବ। ଡେପ୍ୟୁଟି ମେହୁଲ ଆସି କହିଲେ ଅତି ଶୀଘ୍ର ସେ କେଉଁ ବ୍ୟକ୍ତିଟା ସେ ଜାହାଜରେ ସବୁ ଡ୍ରଗ୍ସ କାରବାର କରୁଛି। ଦିନ 1ରେ ହେଉଛି 2ଟା ଜେଣ୍ଟସ୍ 1ଟା ଲେଡ଼ିଜ୍। ଦିନ 1ରେ ତାପରେ ଦିନ 2ରେ 2ଟା ଲେଡ଼ିଜ୍ 1ଟା ଜେଣ୍ଟସ୍। ଦିନ 3ରେ 2ଟା ଲେଡ଼ିଜ୍ 1ଟା ଜେଣ୍ଟସ୍ ଜାହାଜରେ ଯା ଆଶା କରୁଛନ୍ତି। ଦିନ 4ରେ 2ଟା ଜେଣ୍ଟସ୍ 1ଟା ଲେଡ଼ିଜ୍। ଆଉ ସବୁଥର ଜଣେ ଲେଡ଼ିଜ୍ ଯାହା ଆଶା ବହୁତ ଥର ହେଇଛି। 4 ଥର ଜଣେ ଦେଖାଯାଉଛି। ସେଟା ହେଉଛି ସେ ଗର୍ଭବତୀ ମହିଳା। ସିଏ ହେଇଥିବ ଲାଗୁଛି ମୋତେ ବି। ଚାଲନ୍ତୁ ଦେଖିବା କ'ଣ। ସେ ହେଉଛି ବ୍ଲୁ କଲର୍ ଗର୍ଭବତୀ ମହିଳା। ସେ କି ନାହିଁ ଜାଣିବ। ହଁ, ସେ ବ୍ୟକ୍ତିଟା ସବୁବେଳେ ପେଟରେ ଗର୍ଭବତୀ ମହିଳା। ସେ ସବୁବେଳେ ଡ୍ରଗ୍ସ କାରବାର କରୁଥିଲା।